ବେଳେ ବେଳେ ଆମେ ଚିନ୍ତା କରିଥାଉ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି, ସ୍ୱର୍ଗ ଯିବା ପାଇଁ ମୁଁ କ'ଣ କରିବି, କାରଣ ଏ ସାରା ଜଗତ ଲାଗି ପଡ଼ିଛି ସ୍ୱର୍ଗ ଯିବା ପାଇଁ। ଅନେକ କିଏ କ କର୍ମ କରି ସେ ସ୍ୱର୍ଗ ଯିବା ପାଇଁ ଚେଷ୍ଟା କରୁଛି। ଦିନେ କ'ଣ ହେଇଛି, ପ୍ରଭୁ ଯୀଶୁ ଯେତେବେଳେ ଶିକ୍ଷା ଦେଉଛନ୍ତି, ହଠାତ୍ ଜଣେ ଯୁବକ ଦୌଡ଼ି ଦୌଡ଼ି ଆସି ତାଙ୍କ ପାଦ ତଳେ ପଡ଼ି ତାଙ୍କୁ କହୁଛନ୍ତି, ହେ ଗୁରୁ ହେ ଗୁରୁ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି। ପ୍ରଭୁ ଯୀଶୁ ତାଙ୍କୁ କହିଲେ, ତାହେଲେ ତୁମେ ଦଶ ଆଜ୍ଞା ଜାଣିଛ। ସେ ଯୁବକ ହସି ହସି କହୁଛି, ଆଜ୍ଞା ମୁଁ ଦଶ ଆଜ୍ଞା ସବୁ ପାଳନ କରିଛି, କିଛି ଆଜ୍ଞା ବାକି ନାହିଁ, ସବୁ ମୁଁ ପାଳନ କରିଛି ଅଲରେଡ଼ି। ଯେତେବେଳେ ଏହି କଥା ଯୀଶୁ ଶୁଣିଲେ, ଯୀଶୁ ଭାବିଲେ, ପ୍ରକୃତରେ ଏହି ଯୁବକ ଗୋଟେ ଗଲତି କରିଛି, ସେ ଗଲତି ହେଉଛି ସେ ବର୍ତ୍ତମାନ ଯୀଶୁଙ୍କ ସମ୍ମୁଖରେ ସେ ମିଛ କହୁଛି। ଭାବି ନିଅନ୍ତୁ, ସବୁକିଛି ଆମେ କରିପାରିବା, ଆଜ୍ଞା ପାଳନ କରିପାରିବା, କିନ୍ତୁ ମିଛ, ଯେଉଁ ମିଛ କହୁଛୁ ସେ ଆଜ୍ଞା ଆମେ କଦାପି ପାଳନ କରିପାରିବାନି। କାରଣ ମନୁଷ୍ୟ କେତେବେଳେ ମିଛ ଅଟୋମେଟିକ୍ ଭାବରେ ପାଠରୁ ବାହାରେ, ଆଉ ତାକୁ ଆୟତ୍ତ ମଧ୍ୟ କରିପାରେ ନାହିଁ। ଏଇ ଯୁବକ ମଧ୍ୟ ସେଇ ଅବସ୍ଥା ହେଇଥିଲା, ସେ କେତେ ମିଛ କହିଛି, କିନ୍ତୁ ସେଇ ଯୁବକ ସେଇଦିନ ପ୍ରଭୁ ଯୀଶୁଙ୍କୁ ପୁରା ଡାଇରେକ୍ଟ ଭାବରେ ମନା କରୁଥିଲା ଯେ ସେ ସବୁ ପାଳନ କରିଛି। ଯଦି ଆମେ ଚିନ୍ତା କରିବା, ଆମେ ଜୀବନ ସାରା ଅନେକ ମିଛ କହୁଛୁ। ଯଦି ଆମେ ମିଛ କହୁଛୁ, ତାହେଲେ ଆମେ ସଚେତନ ହେବା ଦରକାର, କାରଣ ସ୍ୱର୍ଗ ଯିବା ପାଇଁ ଆମର ଯେଉଁ ଟିକେଟ୍ ଅଲରେଡ଼ି ହେଇଛି, ବା ଆମେ ପୁରା ଅଧା ରାସ୍ତାରେ ଅଛୁ। ଯଦି ଆମେ ମିଛ କହୁଛୁ, ତାହେଲେ ଆମେ ଟିକେ ସତର୍କ ହେବା ଦରକାର। ସେଇଦିନ ସେ ଯୁବକ ଫେଲର୍ ହେଇଯାଉଛି, କାହିଁକିନା ତାପରେ ପ୍ରଭୁ ଯୀଶୁ ତାଙ୍କୁ କହିଲେ, ତାହେଲେ ତୁମର ଧନ ଯତ୍ନ ଯାହା ବି ଅଛି ତୁମେ ଗରିବମାନଙ୍କୁ ବାଣ୍ଟି ଦିଅ। ଭାବି ନିଅନ୍ତୁ, ସେଇଦିନ ସେ ଯୁବକ ପ୍ରଭୁ ଯୀଶୁଙ୍କର କଥା ଶୁଣି ସେ ବେଶ୍ ଖୁସି ହେଇଯାଇଥିଲା, କାରଣ ପ୍ରଭୁ ଯୀଶୁ ତାଙ୍କୁ ସ୍ୱର୍ଗକୁ ନେଇପାରନ୍ତି। କିନ୍ତୁ ପର ମୁହୂର୍ତ୍ତରେ ତା'ର ମୁଖ ପୁରା ପୁରା ଯେଉଁଟା କହିବେ ପୁରା ଚେଞ୍ଜିଂ ହେଇଗଲା, କାହିଁକିନା ପ୍ରଭୁ ଯୀଶୁ ତାଙ୍କୁ କହିଲେ, ତୁମର ଧନ ମାନେ ଦୌଲ ଯାହା ବି ଅଛି ତୁମେ ଗରିବମାନଙ୍କୁ ବାଣ୍ଟି ଦିଅ, ସ୍ୱର୍ଗରେ ଧନ ପାଇବ। ତାହେଲେ ଯୁବକର ମୁଖ ଶୁଖିବାର କାରଣ, ସେ ଦିନ ରାତି ପରିଶ୍ରମ କରି ଜଣକୁ ଠକି ଭଣ୍ଡି କଥା ମିଛ କଥା କହି ସେ ରୋଜଗାର କରିଛି, ଏତେ ସହଜରେ କ'ଣ ସେ ଗରିବମାନଙ୍କୁ ବାଣ୍ଟିଦେବ, ଏହା ସେ ଯୁବକ ପ୍ରତି କଦାପି ସମ୍ଭବ ହୋଇପାରିବ ନାହିଁ। ସେ ଯୁବକ କେତେ ଚେଷ୍ଟା କଲେ ମଧ୍ୟ କରିପାରିବ ନାହିଁ। ଆଉ ସେହିଦିନ ଯୁବକ ପୁରା ଫେଲର୍ ହୋଇଗଲା, ଆଉ ସେ ସେହି ସ୍ଥାନରୁ ସେ ବର୍ତ୍ତମାନ ମନ ଦୁଃଖରେ ପଳାଉଛି। ଯଦି ଆମେ ଚିନ୍ତା କରିବା, ଆଜି ଜଗତ ମଧ୍ୟରେ ଆମେ କେବଳ ତ ମିଛ କହି କହି ଚାଲିଛୁ, ମିଛ କହି କହି ଧନରତ୍ନ ରୋଜଗାର କହି ଚାଲିଛୁ, କ'ଣ କହିବି, ଅନେକ ବିଷୟ ଘଟୁଛି ଆମ ଜୀବନ ମଧ୍ୟରେ। ଆଉ ପ୍ରଭୁ ଯୀଶୁ ମଧ୍ୟ କହୁଛନ୍ତି, ତୁମର ଧନରତ୍ନ ସବୁ ତୁମେ ଦାନ କରି ମୋ ପଛରେ ଆସ, ମାନେ ତାଙ୍କୁ, ତୁମର ସମସ୍ତ ଧନରତ୍ନ ତୁମେ ଦାନ କରି ମୋ ପଛରେ ଆସ, ସ୍ୱର୍ଗରେ ତୁମମାନଙ୍କୁ ମୁଁ ଧନ ଦେବି। ସେ ଯୁବକର ଯେପରି ମୁହଁ ଶୁଖି ଯାଇଥିଲା, ଆଜି ହୁଏତ ଆମେ ଏହି ଖବର ଶୁଣିଲେ ବହୁତ ଆମକୁ ଦୁଃଖ ମଧ୍ୟ ପ୍ରକାଶ ହେବ, କାରଣ ଆମେ ଏ ଜଗତ ମଧ୍ୟରେ ଯାହା କିଛି କରୁଛୁ, ଆଉ ଆମେ ଭାବିପାରୁନୁ ଯେ ଏହା ପ୍ରଭୁଙ୍କୁ ବହୁତ ଖରାପ ଲାଗୁଥିବ, କିନ୍ତୁ ବହୁତ ଦୁଃଖର ବିଷୟ, ଆମେ ଯେତେବେଳେ ମିଛ ଜଣଙ୍କୁ କହୁଛୁ ପ୍ରଭୁଙ୍କୁ ବହୁତ ଖରାପ ଲାଗେ। ଆଉ ଜଣଙ୍କୁ ଭଣ୍ଡିବା, ଜଣଙ୍କୁ ଠକିବା, ଆଉ ଜଣଙ୍କୁ ତ ହତ୍ୟା ମଧ୍ୟ କରିବା, ମିଛ କଥା କହିବା, ଏସବୁ ପ୍ରଭୁଙ୍କ ଦୃଷ୍ଟିରେ ବହୁତ ଖରାପ ଅଟେ। ତ ଆମେ ଚିନ୍ତା କେବେ ମଧ୍ୟ କରିବାନି। ଯଦି ଏହି ଗୁଣ ଆମ ଭିତରେ ଅଛି, ତାହେଲେ ଆମେ କଦାପି ମଧ୍ୟ ସ୍ୱର୍ଗ ଯାଇପାରିବା ନାହିଁ। ତେଣୁ ଏହି ଗୁଣକୁ ଆମେ